କାହିଁକି ନବୀନଙ୍କୁ ନିଃସ୍ୱାର୍ଥରେ ଭଲ ପାଆନ୍ତି ଜନତା? ଓଡ଼ିଶାର ବିକାଶରେ କ'ଣ ରହିଛି ନବୀନଙ୍କ ଭୂମିକା? ଦୀର୍ଘ ବର୍ଷ ଧରି କିପରି ନବୀନ କରୁଛନ୍ତି ଲୋକଙ୍କ ହୃଦୟରେ ରାଜ? ନବୀନ ଯେଉଁଠି, ଜନତା କାହିଁକି ସେଇଠି? ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରି ଆସୁଛନ୍ତି। ତାଙ୍କର ସୁଶାସନ ପାଇଁ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ବେଶ ଅଧିକ ଭଲ ପାଇବା ଦେଇ ଆସୁଛନ୍ତି। 25 ବର୍ଷ ଭିତରେ ନବୀନ ପଟ୍ଟନାୟକ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ବେଶ ଆଗକୁ ନେଇଛନ୍ତି। ଆଉ ଏହି ସମୟ ଭିତରେ ଯିଏ ଯେତେଥର ନବୀନଙ୍କୁ ଚେକ୍ ଦେଇ ତାଙ୍କ ଗାଦି ଦୋହଲାଇବାକୁ ଚେଷ୍ଟା କରିଛନ୍ତି, ସେତେଥର ସେମାନେ ସେମାନଙ୍କ ଯୋଜନାରେ ଫେଲ୍ ମାରିଛନ୍ତି। କାରଣ 4.5 କୋଟି ଓଡ଼ିଆ ନବୀନଙ୍କୁ ଯେତିକି ବିଶ୍ୱାସ କରନ୍ତି ସେତିକି ଭଲ ପାଇବା ଦିଅନ୍ତି। ତେବେ ଏହି 25 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଅନେକ ଜଣ ଅନେକ ଥର ନବୀନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି, ହେଲେ ସେମାନେ ନବୀନଙ୍କୁ ତାଙ୍କ ଗାଦିରୁ ହଟାଇବାକୁ ସଫଳ ହୋଇନାହାନ୍ତି। କାରଣ ନବୀନ ଯେବେଠୁ ରାଜନୀତିକୁ ଆସିଛନ୍ତି ସେବେଠୁ ସେ ବିନା ସ୍ୱାର୍ଥରେ ଓଡ଼ିଶାର ବିକାଶ କରିଛନ୍ତି। ଓଡ଼ିଶାରୁ ଗରିବ ହଟାଇବାକୁ ନବୀନ ପଟ୍ଟନାୟକ ବେଶ ଅଧିକ ଚେଷ୍ଟା କରିଛନ୍ତି। ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳି ଏବେ ସହର ସହର ଅନୁଭବ ହେଉଛି। କାରଣ ଗାଁ ଗହଳିରେ ଆଉ ନାହିଁ କଚ୍ଚା ଘର। ନବୀନଙ୍କ ସ୍ୱପ୍ନ ଥିଲା ଓଡ଼ିଶାରୁ ଗରିବ ହଟାଇବା। ସେହି ସ୍ୱପ୍ନ ନବୀନଙ୍କର ପୂରଣ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ଯୋଜନା ମାଧ୍ୟମରେ ଲୋକଙ୍କ ମୌଳିକ ଆବଶ୍ୟକତା ନବୀନ ପଟ୍ଟନାୟକ ପୂରଣ କରୁଛନ୍ତି। ଗାଁକୁ ପକ୍କା ରାସ୍ତାଠାରୁ ଆରମ୍ଭ କରି ବିଜୁ ପକ୍କା ଘର, ବସୁଧା ଯୋଜନାରେ ପାନୀୟ ଜଳ, ଗରିବ ଲୋକଙ୍କୁ ରାସନ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗରିବ ଅସହାୟ ଲୋକଙ୍କ ମେଡ଼ିକାଲ ସୁବିଧା, ଏପରି ଅନେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି ନବୀନ ପଟ୍ଟନାୟକ। କେବେ ବି ନବୀନ ବିରୋଧୀଙ୍କ ଫମ୍ପା ଶବ୍ଦରେ ଭୟଭୀତ ହୋଇନାହାନ୍ତି। କାରଣ ସେ ସବୁବେଳେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ତେଣୁ ଏଥର ବି ଅନୁମାନ କରାଯାଉଛି କି 6ଥର ପାଇଁ ନବୀନ ସରକାର ଗଢ଼ିବେ, ତା ବି ବିରୋଧୀଙ୍କୁ ଧୂଳି ଚଟାଇ। ବିରୋଧୀ ନବୀନଙ୍କୁ ଯେତେ ନିଶାନା କଲେ ମଧ୍ୟ ନବୀନଙ୍କ ଗାଦି କେବେ ବି ଦୋହଲିବ ନାହିଁ ବୋଲି ନବୀନଙ୍କୁ ଭଲ ପାଉଥିବା ଲୋକେ କହୁଛନ୍ତି। ବିରୋଧୀ ନବୀନଙ୍କ ଯେତେ ଗୋଇ ଖୋଲିଲେ ମଧ୍ୟ ତାହାକୁ ଆଡ଼େ ନବୀନଙ୍କୁ ଭଲ ପାଉଥିବା ଲୋକଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତେଣୁ ଏଥର 6ଥର ପାଇଁ ସରକାର ଗଢ଼ି ପୁଣି ଥରେ ଓଡ଼ିଶାକୁ ଶାସନ କରିବେ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।